ଏବେ ଆସିଲା ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବର୍ତ୍ତମାନ ଯାହା ବି କିଛି ନୂଆ ସୂଚନା ମିଳିଛି ତାହା ସମସ୍ତେ ଜାଣି ରଖିବା ଜରୁରୀ। ତେଣୁ ଚାଲନ୍ତୁ ଆଉ ଡେରି ନ କରି ଫଟାଫଟ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକି ନା ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସୁଛି ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିବାକୁ ପାଇଯିବେ। ଚାଲନ୍ତୁ ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ପୂର୍ବ ବର୍ଷର ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟକ୍ରମ ବା ସିଲାବସ୍ ଚଳିତ ଶିକ୍ଷାବର୍ଷରେ ମଧ୍ୟ ବଜାୟ ରହିଛି। ଏଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ନବମ ଏବଂ ଦଶମରେ 6ଟି ଯାକ ବିଷୟର ପାଠ୍ୟପୁସ୍ତକରେ ଥିବା ସମସ୍ତ ଅଧ୍ୟାୟ ପଢି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଶ୍ରେଣୀ ପାଠପଢାରେ କେଉଁ ଅଧ୍ୟାୟ ଶିକ୍ଷାଦାନ କେବେ ସୁଦ୍ଧା ଶେଷ କରାଯାଇ ପରୀକ୍ଷା କରାଯିବ ସେ ସମ୍ପର୍କରେ ବୋର୍ଡ ପକ୍ଷରୁ ସିଲାବସ୍ ସମସ୍ତ ବିବରଣୀ ବୋର୍ଡ ୱେବସାଇଟରେ ଅପଲୋଡ କରାଯାଇଛି। ଏନେଇ ବୋର୍ଡ କର୍ତ୍ତୃପକ୍ଷ ପ୍ରଧାନ ଶିକ୍ଷକ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଅବଗତ କରିଛନ୍ତି। ପ୍ରତି 3 ମାସ ଅନ୍ତରରେ ଗୋଟିଏ କରି ବିଦ୍ୟାଳୟ କର୍ତ୍ତୃପକ୍ଷ ମୋଟ 4ଟି ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା କରି ମୂଲ୍ୟାୟନ କରାଇବେ। ବିଦ୍ୟାଳୟ କର୍ତ୍ତୃପକ୍ଷ ନବମ ଏବଂ ଦଶମ ଷାଣ୍ମାସିକ ପରୀକ୍ଷା ବା ହାଫିୟରଲି ଏକ୍ଜାମ ବିଦ୍ୟାଳୟ ସ୍ତରରେ କରାଇବେ ବୋଲି ପୂର୍ବ ଭଳି ବ୍ୟବସ୍ଥା ରହିଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ନବମ ବାର୍ଷିକ ପରୀକ୍ଷା ପରିଚାଳନା ଏବଂ ମୂଲ୍ୟାୟନ କଲେ ମଧ୍ୟ ବୋର୍ଡ ପକ୍ଷରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ଦଶମ ଶ୍ରେଣୀରେ ବା ମାଟ୍ରିକ ପରୀକ୍ଷାର୍ଥୀମାନେ ଗତ ଶିକ୍ଷାବର୍ଷ ପରି ଏଥର ମଧ୍ୟ 50 ନମ୍ବର ସବଜେକ୍ଟିଭ ଏବଂ 50 ନମ୍ବର ଅବଜେକ୍ଟିଭ ପ୍ରଶ୍ନ ଏମିତି ମୋଟ 100 ନମ୍ବରର ପରୀକ୍ଷା ଦେବାର ବ୍ୟବସ୍ଥା ରହିଛି। ଆଉ ଯୋଉ ଆପଣମାନଙ୍କର ଚଳିତ ବର୍ଷ ପାଇଁ ନୂଆ ସିଲାବସ୍ ଆସିଛି, କେଉଁ ଦିନ କେଉଁ ପରୀକ୍ଷା ହେବ ଏବଂ କେଉଁ କେଉଁ ଚାପ୍ଟରକୁ ନେଇ ସେ ଏକ୍ଜାମ ଯାକ ହେବ, ସବୁ କିଛି ଡିଟେଲ୍ସ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ହିଁ ଆସିବ। ତେଣୁ କରି ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବା ଜମାରୁ ବି ଭୁଲିବେନି, କାହିଁକି ନା ମୁଁ ନେକ୍ସଟ ଭିଡ଼ିଓ ପବ୍ଲିଶ କରିବା ମାତ୍ରେ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମକୁ ହ୍ୱାଟ୍ସଆପରେ ଫଲୋ କରିନାହାନ୍ତି ଫଲୋ କରିଦିଅନ୍ତୁ, ଆଉ ଟେଲିଗ୍ରାମରେ ଯଦି ଜଏନ୍ କରିନାହାନ୍ତି ଜଏନ୍ କରିନିଅନ୍ତୁ। ସେହି ସବୁର ଲିଙ୍କ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଦିଆଯାଇଛି, ଚେକ୍ ଆଉଟ୍ କରିନିଅନ୍ତୁ।